ହ୍ୟୁଷ୍ଟନରେ ଏ ଅଦିନିଆ ରଥଯାତ୍ରା ଇଏ କ୍ୟାନସେଲ ହେଇଛି ଏବଂ ଇଏ ବର୍ତ୍ତମାନ ଯେଉଁ କଥା ବାଡ଼ଗ୍ରାହୀ ବାବୁ କହୁଥିଲେ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହୁଥିଲେ ଯେ ପ୍ରଭୁ ଜଗନ୍ନାଥ ନିହାତି ଇଏ କରେଇ ଦେବେନି ଏବଂ ସେୟା ହେଲା ଏବଂ ଏ କଥା କହିଲା ବେଳକୁ ନିହାତି ମାନେ ଯେତିକି ଖୁସି ଲାଗୁଛି ଇଏ ସମସ୍ତଙ୍କ ଜିତ ଏବଂ ସମସ୍ତଙ୍କର ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ପ୍ରତିଟି ହିନ୍ଦୁଙ୍କର ଏବଂ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆପଣ ଯାହା କହୁଥିଲେ ସେୟା ହିଁ ହେଲା ଏବଂ ସେୟା ହିଁ ହେଲା ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ଲୀଳା ଦେଖେଇଲେ ଏବଂ ନିହାତି ଏ ଅହଙ୍କାର ଭାଙ୍ଗିଲା ଏବଂ ବନ୍ଦ ହବ ଇଏ ବନ୍ଦ ହବ ବର୍ତ୍ତମାନର ବଡ଼ ଖବର ଇଏ କ୍ୟାନସେଲ ହେଇଛି ଏ ବିଗ୍ ବ୍ରେକିଂ ବଡ଼ ବ୍ରେକିଂ ଏବଂ ପ୍ରଫେସର ପତି ଆପଣଙ୍କୁ ବି ଧନ୍ୟବାଦ ଦେବି ଯେ ଆପଣ ପ୍ରଥମେ ଏଇ ଘଟଣାକୁ ସାମ୍ନାକୁ ଆଣିଥିଲେ ଏବଂ ଯେଉଁ କଥା ଇଏ ହସ ଆମ ସମସ୍ତଙ୍କ ମୁହଁରେ ଏ ହସ ଏହା ଦେଖାଉଛି ଯେ ପ୍ରଭୁ ଜଗନ୍ନାଥଙ୍କ ଇଏ ଲୀଳା ଏବଂ ପ୍ରଭୁ ଜଗନ୍ନାଥ ଚାହିଁଲେ ଯେ ଏ ଅଦିନିଆ ରଥଯାତ୍ରା ହବନି ଏବଂ ହେଲା ନାହିଁ ପ୍ରଫେସର ପତି ଆପଣ ନିହାତି ଇଏ ବଡ଼ ଖୁସିର ଖବର ବର୍ତ୍ତମାନ ଯାହା ବଡ଼ ଦେଖି ଏଭଳିଆ ଖୁସି ମୁଁ ମାନେ ଆଜି ସକାଳୁ ପ୍ରଭୁଙ୍କୁ ପୂଜା କରିକି ଆପଣ କହିଲା ପରେ ମୁଁ ସକାଳେ ପୂଜା ମାନେ ସବୁଦିନ ସବୁ ଠାକୁରଙ୍କୁ ପୂଜା କରେ ପୂଜା କରିକି ମୁଁ ଭାବିଲି ଯେ ତାକୁ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହଉ ଏବଂ ଆପଣଙ୍କ ଲୀଳା ଦେଖାନ୍ତୁ ଏବଂ ଏହା ମାନେ ଆଶ୍ଚର୍ଯ୍ୟଜନକ ବିଷୟ ଯେ ଆଜି ଗୋଟେ ଏଭଳିଆ ଶୁଭ ଖବର ଆପଣ ଦେଲେ ଏବଂ ଆପଣଙ୍କ ଟେଲିଭିଜନ ତାମ୍ରରେ ମୁଁ ପ୍ରଥମେ ମତ ବି ରଖିଥିଲି ଦୁର୍ଗାଶିଷ ଏବଂ ଆପଣଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ତମେ ଏଇଟାକୁ ତମେମାନେ ତମର ସମସ୍ତ ସାମ୍ବାଦିକ ବନ୍ଧୁ ଏଇଟାକୁ ତମେ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିଛ ମାନେ ବିଶ୍ୱର ଲୋକଙ୍କ ପାଖରେ ପହଞ୍ଚିଛ ଏଇଟା ଏଇଟା ବହୁତ ଖୁସିର ଖବର ଏବଂ ମୋର ମୁଁ ଯାହା କହିଆସୁଥିଲି ଯେ ଏଇଟାକୁ ଶ୍ରୀଲ ପହୁପାଦ ମଧ୍ୟ ଠିକ୍ ସମୟରେ କରୁଥିଲେ ରଥଯାତ୍ରାଟାକୁ ତାପରେ ତାଙ୍କ ଅନ୍ତେ ଏଇ ଯେ ମୁଁ ଇସ୍କନ ଏଭଳିଆ କରୁଛି ଏଇଟା ସବୁଦିନ ପାଇଁ ବନ୍ଦ କରୁ ଆଉ ଏଭଳିଆ ମାନେ ନାଟକ ନ ଲାଗୁ ବହୁତ ମେସେଜ ଆସିବଣି ଏବେ ଆପଣଙ୍କ ମୋବାଇଲକୁ ଆଜ୍ଞା ଆପଣଙ୍କର ଏଠି ବର୍ତ୍ତମାନ ମାନେ ସୋସିଆଲ ମିଡ଼ିଆ ଇଜ୍ ନ ଏକ୍ସପ୍ଲୋଡିଂ ଏ ବର୍ତ୍ତମାନ ମାନେ ଅନେକ ଲୋକ ଧନ୍ୟବାଦ ଖାଲି ଦେଉନାହାନ୍ତି ଏଟାକୁ ମାନେ ଭଗବାନଙ୍କର ଏଟା କାଳିଆଙ୍କର ମାନେ ମିରାକେଲ ବୋଲି କହୁଛନ୍ତି ଏବଂ ଏଠି ସବୁ ଲୋକ ଯେତେ ମୁଁ ଅଲରେଡ଼ି 50 ୟୁ ନୋ ଇଏ ରେସ୍ପନ୍ସ ପାଇଲିଣି ଏବଂ ତା ଭିତରେ ଆପଣ ଅନୁମାନ କରନ୍ତୁ ସମସ୍ତେ ସକ୍ ମାନେ ଏତେ ପରିମାଣରେ ଖୁସି ଏବଂ ତାପରେ ରିଲିଫ୍ଡ ଯେଉଁଟାକି ମାନେ ଆପଣ ମାନେ ଯେଉଁ ଏତେ ବର୍ତ୍ତମାନ 2-3 ସପ୍ତାହ ଧରିକି ଲୋକମାନେ ଯେଉଁ ଭଳିଆ ଇଏରେ ଥିଲେ ପ୍ରେସରରେ ଥିଲେ ମାନେ ଯେଉଁ ଷ୍ଟ୍ରେସରେ ଥିଲେ ସେଇଟା କମ୍ପ୍ଲିଟଲି ବର୍ତ୍ତମାନ ଗନ୍ ଆପଣ କେବଳ ଆପଣମାନଙ୍କୁ ନୁହେଁ ଆପଣଙ୍କର ସାମ୍ବାଦିକ ବନ୍ଧୁମାନଙ୍କୁ ନୁହେଁ ଏଇଟା ଗଜପତିଙ୍କୁ ଶଙ୍କରାଚାର୍ଯ୍ୟଙ୍କୁ ଏବଂ ଓଡ଼ିଶାର ଇନ ଜଗନ୍ନାଥ ସେବକମାନଙ୍କୁ ଲାଇକ୍ ଆପଣଙ୍କ ବାଡ଼ଗ୍ରାହୀ ପ୍ରଭୁଙ୍କୁ ଏବଂ ସବୁ ଓଡ଼ିଶାର ଯେତେ ଲୋକ ଆ ବିରୁଦ୍ଧରେ ସେମାନେ ମତ ଉତ୍ତୋଳନ କରିଛନ୍ତି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସଂସ୍କୃତି ଏବଂ ଅସ୍ମିତାର ଅସ୍ମିତା ପାଇଁ ଆମେ ଲଢୁଥିଲେ ଏବଂ ବହୁତ ଖୁସି ଲାଗୁଛି ଆପଣ କହିଲେ ତାର କିସ ମଧ୍ୟରେ ରେଜଲ୍ଟ ଆସିଗଲା ନିଶ୍ଚିନ୍ତ ଆପଣଙ୍କୁ ଗୋଟେ ଭିତରୁ ଫିଲିଙ୍ଗ ଆସିଯାଇଥିଲା ସୀତ ସ୍ୱାଇଁ ମହାପାତ୍ର ଭିତରୁ ଗୋଟେ ଫିଲିଙ୍ଗ ଆସିଯାଇଥିଲା ମାନେ ଆପଣ ସିଓର ହେଇଯାଇଥିଲେ ଗୋଟେ ଜଗନ୍ନାଥ କହିଲେ ଦୁର୍ଗା ବାବୁ ଶୁଣ ଦୁର୍ଗା ବାବୁ ଆପଣ ଥରେ ମୁଁ କହିଥିଲି ଯେ ସିକ୍ ସେନ୍ସ ପଳେଇ ଆସିବ ସବୁ ଠିକ କହା ହବ ଦେଖନ୍ତୁ ଆଜି କହିଲି ସାଙ୍ଗେ ସାଙ୍ଗେ ପ୍ରଭୁ ସେ କଥା ଶୁଣିଲେ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।